ଶୁଭପାଙ୍କ ଘରର ପଖାଳ ଟିକେ ନିଆରା ପଖାଳ, ସେ ପଖାଳ କରିକି ବେଳେବେଳେ ସମସ୍ତେ ଡାକନ୍ତି ଖାଇବାକୁ, ଆମେ ଯାଉ ଖାଉ। ଆମର ଯେତେବେଳେ ଅନ୍ୟବେଳେ ମନ ହୁଏ ଆମେ ତାଙ୍କ ଘରକୁ ଆସୁ। ପଖାଳରେ ବିଭିନ୍ନ ପ୍ରକାର ଆଇଟମ୍ ଯେମିତି ଆମ୍ବ କଷା ଅଦା ଆଉ କମଳା ପତ୍ର ଚୁନି ଚୁନିକି ନଡ଼ିଆ ଛୋଟ ଛୋଟ କାଟି ପକାନ୍ତି ଆଉ କାଜୁ କିସମିସ ପକାନ୍ତି, ବିଭିନ୍ନ ପ୍ରକାର ଆଇଟମ୍ ପକାଇ ପଖାଳ କରନ୍ତି ଏବଂ ପଖାଳକୁ ପଛରେ ଶେଷରେ ପୋଟଳ ଦେଇ ବଘାରନ୍ତି। ଆମର ପ୍ରତ୍ୟେକ ବର୍ଷ ଆମେ ପଖାଳ ଦିବସରେ ଆମେ ପଖାଳ କରି ଖାଉ। ପୁଦିନା ପତ୍ର, ଆମ୍ବ ଆଉ ନଡ଼ିଆ ଗୁଣ୍ଡ, କାଜୁ କିସମିସ ଏଗୁଡ଼ା ସବୁ ଗୁଣ୍ଡ କରିକି ଅତି ସୁନ୍ଦର ଭାବେ ଆମେ ତାକୁ କରିଥାଉ। ତା ସହିତ ଆମେ ଶାଗ ଭଜା, ବଢ଼ି ଚୁରା, ମାଛ ଭଜା, ବାଇଗଣ ଭଜା, ବିଭିନ୍ନ ପ୍ରକାର ଭଜା ଭଜି କରିକିରି ଆମେ ତାକୁ ଖାଇଥାଉ।